କରୋନା ମହାମାରୀ ନାଁ ଶୁଣିଲେ ମନରେ ଆଶଙ୍କା ସୃଷ୍ଟି ହୁଏ। ଘରଠାରୁ ଅଫିସ୍ ପର୍ଯ୍ୟନ୍ତ କଟକଣା ମୁହଁରେ ତୁଣ୍ଡି, ବ୍ୟବସାୟ ପ୍ରତିଷ୍ଠାନ ଲକଡାଉନ୍ ସଟ୍ଡାଉନ୍ର ଯନ୍ତ୍ରଣା। ଏହି ମହାମାରୀ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବା ପରେ କଟକଣା ମୁକ୍ତ ହୋଇଥିଲା ଦୁନିଆ, ସ୍ୱାଭାବିକ ହୋଇଥିଲା ଜୀବନଧାରା। କିନ୍ତୁ ପୁଣି ଏହି କରୋନା ଡରାଇଲାଣି। ଏହାର ଚତୁର୍ଥ ଲହର ଆସୁଥିବା କଳ୍ପନା ପ୍ରକାଶ ପାଇ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲା ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ସହିତ ଅନ୍ୟାନ୍ୟ ହସ୍ପିଟାଲରେ ସ୍ଥିତି ଯାଞ୍ଚ କରାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ରାଜ୍ୟରେ ସଂକ୍ରମଣ ସଂଖ୍ୟା ସାମାନ୍ୟ ବଢ଼ୁଛି। ବର୍ତ୍ତମାନ 12 ଜଣ ସଂକ୍ରମିତ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସକ୍ରିୟ ମାମଲା 629 ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ରହିଛି, ରାଜ୍ୟରେ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଥିବା ବେଳେ ଅନ୍ୟ ରାଜ୍ୟ ଅପେକ୍ଷା ସ୍ଥିତି ଭଲ ରହିଛି। ଯଦି କୌଣସି ଲୋକଙ୍କ ଦେହରେ କରୋନା ଲକ୍ଷଣ ପ୍ରକାଶ ପାଏ ତୁରନ୍ତ ଚିକିତ୍ସା ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭେଣ୍ଟିଲେଟର ପ୍ରସ୍ତୁତି ସହିତ ଆଇସିୟୁ ଶଯ୍ୟା, ଅମ୍ଳଜାନ ପରୀକ୍ଷା କିଟ୍ ଏବଂ ମାନବ ସମ୍ବଳର ସ୍ଥିତି ଅନୁଧ୍ୟାନ ହୋଇଛି। ଏ ସମସ୍ତ କାର୍ଯ୍ୟ ପୋର୍ଟାଲରେ ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଜନସାଧାରଣ ମାସ୍କ ବ୍ୟବହାର ସହିତ ହାତ ଧୋଇବା, ଯଥାସମ୍ଭବ ଭିଡ଼ରୁ ଦୂରେଇ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯଥାସମ୍ଭବ ଆମମାନଙ୍କୁ ପୁଣି ସେହି କରୋନାର କଟକଣା ଭିତରକୁ ଯିବାକୁ ପଡ଼ିବ ବୋଲି ମନେ ହେଉଛି।